ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆଳୁଦମ। ଏହି ଆଳୁଦମ ଦହିବରା ସାଙ୍ଗରେ ଖୁବ୍ ଭଲ ଲାଗେ, ତେବେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆମକୁ ଦରକାର ଏକ ମସଲା ପେଷ୍ଟ। ସେଥିପାଇଁ ଆମେ ନେବା 3-4 ବଡ଼ ସାଇଜ୍ର ପିଆଜ। ଯଦି ଛୋଟ ସାଇଜ୍ର ପିଆଜ ନେଉଛନ୍ତି ତାହେଲେ 7-8 ନିଅନ୍ତୁ। ଜିରା ଏବଂ ଗୋଲମରିଚ ଏଇ ଦୁଇଟା ଯାକ ମିଶାଇକି ଆମେ ପିଆଜକୁ ମିଶାଇକି ଏକ ପେଷ୍ଟ ତିଆରି କରିବା, ସ୍ମୁଥ୍ ପେଷ୍ଟ। ଏଥିରେ ପାଣି ଦେବାନି, ଗ୍ରାଇଣ୍ଡର୍ର ମସଲା ଜାର୍ରେ ଆମେ ଏହାକୁ ବାଟି ନେବା। ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ଆମର ତିଆରି ହୋଇଗଲା। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ତେବେ ଚାଲନ୍ତୁ ଆଳୁଦମ ତିଆରି କରିବା। ଏଥିପାଇଁ ଆମେ କଡ଼େଇରେ ତେଲ ନେବା। ତେଲ ନେଇସାରିଲା ପରେ ତେଲକୁ ଗରମ କରିବାକୁ ରଖିବା। ଏବେ ଆମେ ଯେଉଁ ପେଷ୍ଟ ଆମେ ତିଆରି କରିଥିଲେ ସେ ପେଷ୍ଟକୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଢାଳି ନେବା। ଯଦି ଦରକାର ପଡ଼େ ତାହେଲେ ଟିକିଏ ପାଣି ଦେଇକି କଷିବା। ଏବେ ଆମେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, 1/2 ଚାମଚରୁ ଟିକେ ଅଧିକ ହଳଦୀ ଗୁଣ୍ଡ, 1/2 ଚାମଚ ଧନିଆ ପାଉଡର, 1/2 ଚାମଚ ଗୋଳେଇ ଦେବା ଏବଂ ଏହାକୁ କଷି ହେବା ପାଇଁ ଦେବା। ଏବେ ଆମେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ମିଶାଇଲେ ଭଲ ଭାବରେ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦରକାର ପଡ଼ିଲେ ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବା। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଗୋଳେଇକି ମସଲାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷିବ। ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବ। ଏବେ ଆମେ ସେଥିରେ 1 ଚାମଚ ଆମଚୁର ପାଉଡର କିମ୍ବା ଚାଟ୍ ମସଲା ପକାଇବା। ଭଲ ଭାବରେ ଗୋଳେଇକି ମସଲାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଆମେ ସେଥିରେ 1/2 କପ୍ ପାଣି ଦେବା। ପାଣି ଦେଇକି ମସଲାକୁ ଆଉ ଟିକେ ସମୟ କଷିବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ତେଲ ଛାଡ଼ି ଯାଇଥାଏ, ସେତେବେଳେ ଆପଣ ଜାଣିବେ ମସଲା ଏକଦମ କଷି ହୋଇଗଲାଣି। ଏବେ ଆମେ ଏଥିରେ 4 ଆଳୁକୁ ସିଝାଇକି ତା'ର ଚୋପା ଛଡ଼େଇକି କାଟିକି ଏଥିରେ ଆମେ ପକାଇଲେ, ଦେଖନ୍ତୁ ବଡ଼ ସାଇଜ୍ର 4 ଆଳୁ ଆମେ ପକାଇଛେ। ଭଲ ଭାବରେ ଗୋଳେଇ ଦେବା। ମସଲା ସାଙ୍ଗରେ ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ କଷି ହେବା ପାଇଁ ଦେବା। ଗୋଟେ ମିନିଟ୍ ପରେ ଆମେ ସେଥିରେ ପାଣି ମିଶାଇବା।
ଆମେ ଟୋଟାଲ ଗୋଟେ ଗ୍ଲାସ୍ ପାଣି ମିଶାଇଲେ, ପାଣି ପକାଇ ସାରିଲା ପରେ ଭଲ ଭାବରେ ଗୋଳାଇ ଦେବା। ଯଦି ଆପଣଙ୍କୁ ଆଳୁଦମଟା ଟିକେ ଚଟପଟା ଦରକାର ତେବେ ଆମେ ତେନ୍ତୁଳିର ଟିକେ ରସ ଏଥିରେ ପକାଇପାରିବା। ତେନ୍ତୁଳିକୁ ପାଣିରେ ବତୁରେଇକି ଆମେ ତାର ତାକୁ ଚକୁଡ଼ି ସାରିଲା ପରେ ତାର ଯେଉଁ ପାଣିଟା ସେ ପାଣିଟା ଆମେ ଏଥିରେ ମିଶାଉଛେ। ତେନ୍ତୁଳିର ପଲ୍ପ ଆମେ ଏଥିରେ ପକାଉନେ। ଭଲ ଭାବରେ ଗୋଳେଇକି ଏହାକୁ ଫୁଟିବା ପାଇଁ ଦେବା। ଆଳୁର ଗ୍ରେଭି ବହଳା ହେବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଏହାକୁ ଏହିପରି ଭାବରେ ଫୁଟେଇବା। ମଝିରେ ମଝିରେ ଟିକେ ଚଲାଉଥିବ ଏହିପରି ଭାବରେ। ଦେଖନ୍ତୁ ଗ୍ରେଭି ବହଳା ହେଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ଆଳୁଦମ ଆମର ରେଡ଼ି ହୋଇଗଲା। ବହୁତ ବଢ଼ିଆ ହୋଇଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ହୋଇଛି। ଗ୍ୟାସ୍ ଏବେ ବନ୍ଦ କରିଦେବା। ଏହା ଉପରେ ଏବେ ଆମେ କଟା ଧନିଆ ପତ୍ରରେ ସଜାଇ ଦେବା। ଏବେ ଆମର ରେଡ଼ି ହୋଇଗଲା ଆଳୁଦମ। ତେବେ ଚାଲନ୍ତୁ ଆଳୁଦମକୁ ଆମେ ଦହିବରା ସାଙ୍ଗରେ ପରଷି ଦେବା। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହିଲି, ନମସ୍କାର।